ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। ଉପକୂଳରୁ ଦକ୍ଷିଣ ଓ ଉତ୍ତରରୁ ଆଭ୍ୟନ୍ତରଣ ସବୁଠି କଲବଲ କରୁଛି ଖରା। ପ୍ରଚଣ୍ଡ ଖରା ସାଙ୍ଗକୁ ଆରମ୍ଭ ହୋଇଛି ଗୁଳୁଗୁଳି। ସକାଳ 10 ପରେ ଘରୁ ବାହାରିବା ଭୟ ଲାଗିଲାଣି। ବାହାରକୁ ପାଦ କାଡୁ କାଡୁ ଟାଇଁ ଟାଇଁ ଖରାରେ ଦେହ ହାତ ସିଝି ଯାଉଛି। ଲାଗୁଛି ସତ ଯେମିତି ଆକାଶରୁ ନିଆଁ ପିଣ୍ଡୁଳା ଖସୁଛି। ପାଣିପାଗ ବିଭାଗ ସୂଚନା ଅନୁସାରେ 5ଟି ସହରର ତାପମାତ୍ରା 35 ଡିଗ୍ରୀ ସେଲସିୟସ ଉପରେ ରହିଛି। ଏପ୍ରିଲ ମାସ ଆରମ୍ଭ ନ ହେଉଣୁ ରାଜ୍ୟରେ ଏଭଳି ଗ୍ରୀଷ୍ମ ପରିସ୍ଥିତି ସମସ୍ତଙ୍କୁ ଚିନ୍ତାରେ ପକାଇଦେଲାଣି। କିଏ ମୁଣ୍ଡରେ ରୁମାଲ ପକାଇ ଆସୁଛି ତ ଆଉ କିଏ ଛତା, ଆଉ ନିଜକୁ ଖରାରୁ ସୁସ୍ଥ ରଖିବା ପାଇଁ ତରଭୁଜ ଦୋକାନରେ ଲାଗୁଛି ଭିଡ଼। ଆଗକୁ ଆହୁରି ବି ଖରା ବଢ଼ିବ, ତାପରେ ଖରା ସକାଶେ ତରଭୁଜଟି ଖାଇବା କଥା, ପେଟ ଥଣ୍ଡା ରହିବା ଦରକାର। ହଁ ଖରା ହେଲାଣି, ଆସୁଛି ବଢ଼ିବ ଖରା। ଖରା ତ ବହୁତ ହେଉଛି, ଆଗକୁ ପୁଣି ଅଛି ଆହୁରି ଖରା, ଆଉ ବହୁତ ହେବାର ଅଛି। ଆଉ ବ୍ୟବସ୍ଥା ଆଉ କ'ଣ, ପାଣି ବୋଟଲ ପାଖରେ ରଖିବେ ଆଉ ସବୁବେଳେ ହାଇଡ୍ରେଟେଡ୍ ହେଇକି ରହିବେ। ହଁ ବର୍ତ୍ତମାନ ଯେତିକି ହେବା କଥା ଜେନେରାଲି ହୋଲି ପରେ ପରେ ହୁଏ, ହୋଲି ପୂର୍ବରୁ ଏତେ ଯେଉଁ ଖରା ହେଲାଣି ତେଣୁ ଟିକିଏ ଗରମ ଲାଗିଲାଣି ଏବେଠାରୁ। ଆଖୁ ରସ, ତରଭୁଜ, କୋଲ୍ଡ୍ରିଙ୍କ୍ସ ସମେତ ଫଳ ରସ ଏସବୁ ପାଣି ବରଫ ଏସବୁ ୟୁଜ୍ କରିବା କଥା, ସାଙ୍ଗରେ ପାଣି ବୋତଲ ଧରିକି ବୁଲିବା କଥା, ତେଣୁ ସତର୍କ ରହିବା ନିହାତି ଜରୁରୀ। ଆଜି ସର୍ବୋଚ୍ଚ ଦିନର ତାପମାତ୍ରା ଅନୁଗୁଳରେ 36.1 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସେପରି ଭୁବନେଶ୍ୱରରେ 35.2 ଡିଗ୍ରୀ ସେଲସିୟସ ଏବଂ କଟକରେ 34.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। 5ଟି ଜିଲ୍ଲାରେ ବର୍ତ୍ତମାନ ଦିନର ତାପମାତ୍ରା 35 ଡିଗ୍ରୀ ସେଲସିୟସ ଉପରେ ରହିଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ 36.1 ଡିଗ୍ରୀ ସେଲସିୟସ, ଝାରସୁଗୁଡ଼ା 36 ଡିଗ୍ରୀ ସେଲସିୟସ, ତାଳଚେର 36 ଡିଗ୍ରୀ ସେଲସିୟସ, ବଲାଙ୍ଗୀର 36 ଡିଗ୍ରୀ ସେଲସିୟସ, ସମ୍ବଲପୁର 35.6 ଡିଗ୍ରୀ ସେଲସିୟସ। 24 ଘଣ୍ଟେ ମେ ଓଡ଼ିଶା କେ ଉପର ଡ୍ରାଇ ୱେଦର ରହା ହେ, ହାଇଏଷ୍ଟ ଟେମ୍ପରେଚର ବୌଦ୍ଧ ମେ ସବସେ 36 ଡିଗ୍ରୀ ସେଲସିୟସ ଦର୍ଜ କିଆ ଗୟା ହେ, ମିନିମମ ଟେମ୍ପରେଚର ଫୁଲବାନୀ ମେ 13 ଡିଗ୍ରୀ ସେଲସିୟସ ଦର୍ଜ କିଆ ଗୟା ହେ, ଭୁବନେଶ୍ୱର ମେ ମ୍ୟାକ୍ସିମମ ଟେମ୍ପରେଚର 34 ଡିଗ୍ରୀ ସେଲସିୟସ ଅର୍ ମିନିମମ ଟେମ୍ପରେଚର 20.8 ଡିଗ୍ରୀ ସେଲସିୟସ ଦର୍ଜ କିଆ ଗୟା, କଟକ ମେ ମ୍ୟାକ୍ସିମମ ଟେମ୍ପରେଚର 33.8 ଅର୍ ମିନିମମ ଟେମ୍ପରେଚର 20.5 ଡିଗ୍ରୀ ସେଲସିୟସ ଦର୍ଜ କିଆ ଗୟା ହେ। ଏବେଠୁ ଗ୍ରୀଷ୍ମରେ ସିଝିଲାଣି ଓଡ଼ିଶା, ଆଗକୁ ଖରା ଦାଉରୁ ବଞ୍ଚିବା ପାଇଁ ସତର୍କ ରହିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।